महिलाଙ୍କ ସମ୍ମାନ କଥା କହି ଭୁଲି ଗଲେ ସରକାର। ବାଟ ମାରଣା ହେଉଛି ଆମ ଗାଁ ଆମ ବିକାଶ ଯୋଜନା। ଘର ନଥିବାରୁ ଗଛ ମୂଳେ ଚାଲିଛି ମିଶନ ଶକ୍ତି ମହିଳାଙ୍କ ମିଟିଂ। 2018 ମସିଆ ମାର୍ଚ୍ଚ 5 ତାରିଖରେ ଆରମ୍ଭ ହୋଇଥିଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ପୁରୀ ବ୍ରହ୍ମଗିରି ବ୍ଲକର 18ଟି ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ 4 ବର୍ଷ ପରେ ମଧ୍ୟ ମାତ୍ର 2ଟି ପଞ୍ଚାୟତରେ 3ଟି ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହା 2 ବର୍ଷ ହେଲା ଅଧାପନ୍ତରୀ ଭାବେ ପଡ଼ି ରହିଛି। 1.5 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଗୋବର୍ଦ୍ଧନପୁର ମିଶନ ଶକ୍ତି ଗୃହ ଏବେ ଭାଙ୍ଗି ମାଟିରେ ମିଶିବାକୁ ବସିଲାଣି। ଯେତିକି ଅର୍ଥ ଆସିଥିଲା ସେଥିରେ ଘର ନିର୍ମାଣ ସମ୍ଭବ ନହେବାରୁ ଅଧାରେ ଅଟକିଛି କାର୍ଯ୍ୟ। ଆମର 1.5 ଲକ୍ଷ ଟଙ୍କା ଆସିଥିଲା, ଆମେ ଘର ମାନେ 8ରୁ 28 ଥାନ୍ତା, 8ରୁ 28 ଥାନ୍ତା, କିନ୍ତୁ 30 ଫୁଟ ଅଧିକ ହୋଇଗଲା। ତେଣୁ ଆମର କ୍ରମାନୁସାରେ ଲୋକ ବଢ଼ିଲେ, ସ୍ତ୍ରୀ ଲୋକ ଆମର 100 ଗୋଷ୍ଠୀ ବଢ଼ିଲା, ସେଥିପାଇଁ ଯାହା ଘର ଯେତିକି ଉଠିଥିଲା ସେତିକି ହେଇଯାଇଛି। ତାର ଫନିରେ ଅଧେ ଘର କ୍ଷୟକ୍ଷତି ହେଲା। 3 ଲକ୍ଷ ଟଙ୍କା ଆସିଛି କି 3 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଆମେ ପତା ଚିହ୍ନ ପାଉନୁ, ତାର ସନ୍ଧାନ ମିଳୁନି ଯେ ସିଏ ଅଛି କି ଗଭର୍ଣ୍ଣମେଣ୍ଟ ଫେରସ୍ତ କରି ନେଇଯାଇଛି କି କାହା ଜେଇଙ୍କ ପାଖରେ ଅଛି କି କେଉଁ ଗାଁ ଆଣିଛି କରିବାକୁ ଆମେ ଏପର୍ଯ୍ୟନ୍ତ ଜାଣିବାକୁ ନ ଅବସ୍ଥା। ବର୍ତ୍ତମାନ ସେ ଗଛମୂଳ ମିଟିଂ କରିକି ଆଜି ପର୍ଯ୍ୟନ୍ତ ବି ଆସୁଛୁ, ଆମେ କୌଣସି ସଂସ୍ଥା ବି କିଛି କରିପାରୁନୁ। ସରକାର ସିନା 5 ଲକ୍ଷ ଟଙ୍କା ସାଂକ୍ସନ କରିଦେଲେ, ହେଲେ ଆମ ପାଇଁ କାମ କଲେନି। ଆମେ କେମିତି ସବୁବେଳେ କହୁଛନ୍ତି ଯେ ମହିଳାମାନଙ୍କ ପାଇଁ ଆମେ ଉନ୍ନତି ଚିନ୍ତା କରୁଛୁ, କ'ଣ ଉନ୍ନତି ଚିନ୍ତା କରୁଛନ୍ତି? କୌଣସି ଟ୍ରେନିଂ ନାହିଁ କି କୌଣସି ଆଗକୁ ଯିବା ପାଇଁ କୌଣସି ବି ସୁବିଧା ସୁଯୋଗ ଆମକୁ ଦେଇନାହାନ୍ତି। ତେବେ କମ୍ ଅର୍ଥ ଆସିଥିବାରୁ ନିମ୍ନମାନର କାମ ହୋଇଥିବା ସ୍ୱୀକାର କରିଛନ୍ତି ବିଡିଓ ଜ୍ୟୋତି ପ୍ରକାଶ ସେଠୀ। ଏନେଇ ଉପରିସ୍ତ ଅଧିକାରୀଙ୍କୁ ଜଣାଇଥିବା ସେ କହିଛନ୍ତି, କିଛି ସୁବିଧା ସରକାରଙ୍କ ଠାରୁ ପାଇପାରୁନୁ। ସବୁ କଥା ଆସୁଛି ରାଜ୍ୟସ୍ତରୀୟ ମାନେ ଆମର ସରକାରୀ ସ୍ତରୀୟରେ ସବୁ କଥା ଘୋଷଣା ହେଉଛି ଆସୁଛି, କିନ୍ତୁ ଆମେ କୌଣସି କଥା ଉପଲବ୍ଧି କରୁନୁ ଯେ ଆମକୁ ସରକାର କିଛି ସାହାଯ୍ୟ କରୁଛନ୍ତି କି କୌଣସି କଥା ଆମେ ଇଏ କରୁନୁ। ନିଜସ୍ୱ ଘର ନାହିଁ, ମିଶନ ଶକ୍ତି ଘର ନାହିଁ, 8ଟି ଜାଗାରେ ମାନେ 5 ଲକ୍ଷ ମିଶନ ଶକ୍ତି ତରଫରୁ ଆସିଛି, ଗୋଟେ ଜାଗାରେ ଆମ ଗାଁ ବିକାଶରୁ 5 ଲକ୍ଷ ଅନୁଡ଼ି ଯାଏ, ଆଉ 17ଟି ଜାଗାରେ ସବୁ ଲକ୍ଷେ 2 ଲକ୍ଷ ଏମିତି ମିଳିଛି। ସେଥିପାଇଁ ସେଇଟା କମ୍ପ୍ଲିଟ୍ ହେଇପାରୁନି ଆଉ। ଯୋଉଗୁଡାକ 8 ଲକ୍ଷ ଆସିଛି, ଯୋଉ 5 ଲକ୍ଷ ଆସିଛି 9ଟା ଜାଗାରେ, 8ଟା ଯାକ ଏବେ ଆସିଛି ମାନେ 2 ମାସ ହବ। 15 ଲକ୍ଷ ଟଙ୍କା ଗୁଡା ତାକୁ ପକେଇଲେ ବି ସେ ଘର କଣ କାମ କରିହବ କି ସେତିକି ପଇସାରେ? ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଦେଇଥିବା ଗାଁ ଓ ମହିଳାଙ୍କ ବିକାଶର ସ୍ଲୋଗାନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ପୁରୀରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।